ନମସ୍କାର, ମୁଁ ନିବେଦିତା ପାଗଳ। ଆସନ୍ତୁ, ଆଜି ଆମେ ଗୋଟେ କବିତାଟେ ପାଠ କରିବା, କାହିଁକି ଏମିତି କଲ ବୋଲି ତାର ନାଁ ରହିଛି। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଏ କବିତାଟି ସମର୍ପଣ। ତାହା ଶୁଣିବା ଏବଂ ବୁଝିବା। ପାରେ ନାହିଁ ବୁଝି କିଛି, ପାରେ ନାହିଁ ବୁଝି କିଛି, କି ରହସ୍ୟମୟ ଏ ବିଚିତ୍ର ସୃଷ୍ଟି ରହିଛି କେଉଁଠି ଲୁଚି। ଆହେ ସୃଷ୍ଟିକର୍ତ୍ତା ବ୍ରହ୍ମାଣ୍ଡ ଠାକୁର, ଘଡ଼ଘଡ଼ି ଦେଲ ରଚି, ବିଦ୍ୟୁତ ଭରିଲ ରୂପ ଛଟା ଆଖି, ରଖିଛ କଳଙ୍କ କିଛି। ଯେ ଯେତେ ସୁନ୍ଦର ହେଉଥାଉ ପଛେ, ଦାରୁଣ ମୃତ୍ୟୁ ଅର୍ପିଲ, ଦାରୁଣ ମୃତ୍ୟୁ ଅର୍ପିଲ। ମନୁଷ୍ୟ ଜୀବନ ଦୁର୍ଲଭ ହେଲେ ହେଁ ମୁଖେ ହସ ଫୁଟାଇଲ, ଚନ୍ଦ୍ରମାକୁ ଯେବେ କରିଲ ସୁନ୍ଦର, କଳଙ୍କ କିମ୍ପା ରଚିଲ। କୋଇଲିର କଣ୍ଠେ ସୁମଧୁର ତାନ, କଳାବର୍ଣ୍ଣ ବିଭାସିଲ, ବସନ୍ତ ମଳୟ ବୁହାଇଲ ଯେବେ, ଗ୍ରୀଷ୍ମତାପ ଭରିଦେଲ। ଫୁଲ ସବୁ ଯେବେ ଫୁଟାଇଲ ବୃକ୍ଷେ, ତାକୁ କିମ୍ପା ଝଡ଼ାଇଲ, ଗୋଲାପରେ ଯେବେ ଭରିଲ ସୌନ୍ଦର୍ଯ୍ୟ, ବୃକ୍ଷେ କଣ୍ଟା ଭରିଦେଲ। ପଳାଶକୁ ଯେବେ କରିଲ ସୁନ୍ଦର, ବାସହୀନ କାହିଁ କଲ? ସୃଷ୍ଟିକୁ ସୁନ୍ଦର କଲ ଯଦି ପ୍ରଭୁ, ବିନାଶ କାହିଁ ରଚିଲ, ବିନାଶ କାହିଁ ରଚିଲ? ନୀଳ ଶ୍ୟାମଳ ରଙ୍ଗ ରୁମ ତୁମ, ନୀଳ ଶ୍ୟାମଳ ରଙ୍ଗ ତୁମ ମନ ମୁଗ୍ଧ କର, କଳିଯୁଗେ କଳା ରଙ୍ଗ କାହିଁ ହେଲ? କଳିଯୁଗେ କଳା ରଙ୍ଗ କାହିଁ କଲ? କାହିଁକି ଏମିତି କଲ ପ୍ରଭୁ, କାହିଁକି ଏମିତି କଲ? ଶ୍ରୋତା ବନ୍ଧୁ, ଇଏ ଥିଲା ବ୍ରହ୍ମାଣ୍ଡ ଠାକୁର କାଳିଆ ଠାକୁରଙ୍କ ଉପରେ ଗୋଟେ ସମର୍ପିତ କବିତା। ଯଦି ଆପଣମାନେ କାଳିଆ ଠାକୁରକୁ ସେତିକି ଭଲ ପାଆନ୍ତି, ତାହେଲେ କବିତାଟାକୁ ଶୁଣନ୍ତୁ, ପ୍ରଭୁଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଯେଉଁମାନେ କବିତା ଶୁଣୁଛନ୍ତି ସମସ୍ତଙ୍କ ପାଇଁ।